ପ୍ରାର୍ଥନାର ଶକ୍ତି। ବହୁଦିନ ତଳର କଥା। ଏକଦା ଗୋଟିଏ ଜଙ୍ଗଲରେ ଏକ ବଡ଼ ଗଛରେ ଶୁଆ ପକ୍ଷୀମାନଙ୍କ ଏକ ପରିବାର ରହୁଥିଲେ। ମା ପକ୍ଷୀଟି ବହୁତ ଗୁଡ଼ିଏ ଅଣ୍ଡା ଦେଲା ଓ ସେ ସବୁ ଅଣ୍ଡାରୁ ବହୁତ ସୁନ୍ଦର ସୁନ୍ଦର ଶୁଆ ଛୁଆ ବାହାରିଲେ। ସେମାନଙ୍କ ମଧ୍ୟରୁ ଏକ ବିକଳାଙ୍ଗ ଛୁଆ ଥିଲା। ମାତା ଓ ପିତା ସେହି ବିକଳାଙ୍ଗ ଛୁଆକୁ ବହୁତ ଭଲ ପାଉଥିଲେ। ମାତା ଓ ପିତା ଥର ଥର କରି ସେହି ଶୁଆ ଛୁଆଟିର ଯତ୍ନ ନେଉଥିଲେ। ଗୋଟିଏ ଦିନ ସକାଳେ ସେହି ଜଙ୍ଗଲରେ ଭୀଷଣ ଭାବେ ନିଆଁ ଲାଗିଗଲା। ଖୁବ୍ କମ୍ ସମୟ ଭିତରେ ଜଙ୍ଗଲରେ ସବୁଆଡ଼କୁ ଜୋରରେ ନିଆଁ ବ୍ୟାପିବାକୁ ଲାଗିଲା। ସବୁ ପଶୁ ଓ ପକ୍ଷୀମାନେ ଜୀବନ ବଞ୍ଚାଇବାକୁ ସେହି ଜଙ୍ଗଲରୁ ଦୌଡ଼ିବାକୁ ଲାଗିଲେ। ପିତା ଶୁଆଟି ନିଜର ପିଲା ଶୁଆମାନଙ୍କୁ ଅନ୍ୟ କୌଣସି ଜାଗାକୁ ଚାଲିଯିବାକୁ କହିଲେ। ମା ଶୁଆଟି ଦୁଃଖର ସହିତ କହିଲା କି ଆମେ ଏହି ବିଚରା ଛୁଆକୁ କିପରି ଛାଡ଼ି ଯାଇପାରିବା, ଯିଏକି ନିଜେ ଚାଲିପାରୁନାହିଁ। ମାତା ଏବଂ ପିତା ଶୁଆ ନିଜର ସେହି ବିକଳାଙ୍ଗ ଛୁଆଟି ସହିତ ରହିବାର ନିଷ୍ପତ୍ତି ନେଲେ। ପିତାମାତାଙ୍କର ସବୁ କଥା ଶୁଣୁଥିଲା ସେହି ବିକଳାଙ୍ଗ ଶୁଆ ଛୁଆଟି। ହୃଦୟରୁ ସେ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା। ସେ କହିଲା, ହେ ପ୍ରଭୁ, ଦୟାକରି ଏହି ଜଙ୍ଗଲରୁ ନିଆଁକୁ ଲିଭାଇ ଦିଅନ୍ତୁ ଓ ସବୁ ପଶୁ ପକ୍ଷୀମାନଙ୍କୁ ଏହି ନିଆଁ ଦାଉରୁ ରକ୍ଷା କରନ୍ତୁ। ମୋର ମାତା ଓ ପିତାଙ୍କର ମୋ ପ୍ରତି ଯେଉଁ ସ୍ନେହ ଓ ଭଲ ପାଇବା ଅଛି, ତାକୁ ଥରେ ବିଚାରକୁ ନେଇ ଦେଖନ୍ତୁ। ଆପଣ ତ ସାରା ବିଶ୍ୱର ନିର୍ମାତା ଅଟନ୍ତି। ଆପଣଙ୍କର କ'ଣ ମୋ ମାତା ଓ ପିତାଙ୍କ ପରି ସ୍ନେହ ନାହିଁ? କିଛି ସମୟ ମଧ୍ୟରେ ହଠାତ୍ ଜଙ୍ଗଲରେ ଜୋରରେ ବର୍ଷା ହେବାକୁ ଲାଗିଲା ଓ ଜଙ୍ଗଲରେ ଲାଗିଥିବା ନିଆଁ ଲିଭିବାକୁ ଲାଗିଲା। ସବୁ ପଶୁପକ୍ଷୀ ଆଶ୍ଚର୍ଯ୍ୟ ହୋଇଗଲେ ଓ ଭଗବାନଙ୍କୁ ଧନ୍ୟବାଦ ଜଣାଇଲେ। ଭଲ ମନରେ କରାଯାଇଥିବା ପ୍ରାର୍ଥନାର ସକାରାତ୍ମକ ଉତ୍ତର ମିଳିଥାଏ।